ବଦାପଳସା ଚନ୍ଦ୍ରଶେଖର ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ଚାଲିଛି ଶ୍ରାବଣ ମାସର କାଉଡ଼ିଆଙ୍କ ପର୍ବ। ଶିବଙ୍କ ମଥାରେ ଜଳ ଢାଳି ପ୍ରଭୁ ଭୋଳାଶଙ୍କର ପାଖରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଶ୍ରାବଣ ମାସରେ ଶିବ ଭକ୍ତମାନେ କାଉଡ଼ିଆ ବେଶ ଧରି ନଦୀରୁ ଜଳ ଆଣି ଶିବଙ୍କ ମଥାରେ ଢାଳିଥାନ୍ତି। ସେମିତି ଏକ କାଉଡ଼ିଆଙ୍କ ଗହଳି ଲାଗିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଦାପଳସା ଚନ୍ଦ୍ରଶେଖର ଶିବ ମନ୍ଦିରରେ। ନଦୀରୁ ଜଳ ଆଣି ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ବଦାପଳସା ଶିବ ମନ୍ଦିରରେ ଭିଡ଼ ଲାଗୁଥିବା ବେଳେ ଶଙ୍କରପୁର ଗ୍ରାମବାସୀ କାଉଡ଼ିଆମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିଥିଲେ। ନଦୀଘାଟରୁ ପାଣି ଆଣି କାଉଡ଼ିଆମାନେ ଖାଲି ପାଦରେ ଚାଲି ଚାଲି ଆସିଥାନ୍ତି। କାଉଡ଼ିଆମାନଙ୍କୁ ସୁରକ୍ଷା ଦେବା ପାଇଁ ମନ୍ଦିର କମିଟି ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ବେଳେ ଶଙ୍କରପୁର ଗ୍ରାମବାସୀ ଅନ୍ନପ୍ରସାଦ ବଣ୍ଟନ କରି କାଉଡ଼ିଆମାନଙ୍କୁ ଉତ୍ସାହିତ କରିଥିଲେ। ସୋମବାର ହୋଇଥିବା ଯୋଗୁଁ କାଉଡ଼ିଆଙ୍କ ସହିତ ଶିବ ମନ୍ଦିରରେ ସାଧାରଣ ଶିବ ଭକ୍ତମାନେ ମଧ୍ୟ ଗହଳି ଲାଗିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କାଉଡ଼ିଆମାନେ ମଧ୍ୟ ଖୁବ୍ ଶାନ୍ତିରେ ଶିବଙ୍କ ମଥାରେ ପାଣି ଢାଳି ନିଜ ମାନସିକ ପୂରଣ କରିବା ପାଇଁ ପ୍ରଭୁ ଭୋଳାଶଙ୍କର ପାଖରେ ଗୁହାରି ଜଣାଇଥିଲେ। କେନ୍ଦୁଝରରୁ ବଳରାମ ସେଠୀଙ୍କ ରିପୋର୍ଟ, এবি ନ୍ୟୁଜ୍।